ତଦନ୍ତ ପରେ ଧରାପଡ଼ିଲା ଦୁଇ ଅଭିଯୁକ୍ତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଅନ୍ତର୍ଗତ ଚିଚେର ଗ୍ରାମର ଏକ ଜମିରେ ଜଣେ ବ୍ୟକ୍ତିଙ୍କ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ବ୍ୟକ୍ତି ଜଣକ ଖଡ଼ିଆଲ ଥାନା ମାଣ୍ଡସିଲି ଗ୍ରାମର ବ୍ୟବସାୟୀ ଦିନପାନ, ବୟସ 45 ବର୍ଷ ଜଣାପଡ଼ିଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଖଡ଼ିଆଲ ପୁଲିସ ତଦନ୍ତ କଲାପରେ 2 ଜଣ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ଖଡ଼ିଆଲ ଆଇଆଇସି ଦିଲ୍ଲୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତଦନ୍ତ ପରେ ଅଭିଯୁକ୍ତମାନେ ଆମେ ହତ୍ୟା କରିଛୁ ବୋଲି ସ୍ୱୀକାର କରିଥିଲେ। ପରେ ସିନ୍ ରିକ୍ରେସନ୍ ମଧ୍ୟ କରାଯାଇଥିଲା। ସୂଚନା ମୁତାବକ ସଦାଶିବ ବୈଠାରୁ ଓ ମୃତ ଦିନପାନ ନେହାନା ଗ୍ରାମର ପ୍ରେମ ସୁନାନୀ ଘରକୁ ଛେଳି କିଣିବା ପାଇଁ ଯାଇଥିଲେ। ଛେଳି କିଣାର ମୂଲଚଲ ନ ହେବାରୁ ସଦାଶିବ ଓ ଦିନପାନ ଘରକୁ ଫେରି ଆସିଥିଲେ। ସଦାଶିବ ଘରେ ଦିନପାନ ରାତ୍ରିରେ ଖାଇଥିଲେ। ପରେ ସଦାଶିବ ବୈଠାରୁ ଓ କୈଶିକ ବୈଠାରୁ ଦିନପାନ ତାର ଘର ମାଣ୍ଡସିଲି ଗ୍ରାମକୁ ଛାଣିବାକୁ ଆଣୁଥିଲେ। 2 ଭାଇ ବାଟରେ ଦିନପାନକୁ କିଛି ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସଦାଶିବର ଭାଇ କୌଶିକ ବୈଠାରୁ ଦିନପାନକୁ ଜାବୁଡ଼ି ଧରି ଦେଇଥିଲା। ସଦାଶିବ ବୈଠାରୁ ଧରିଥିବା ଟାୱେଲରେ ଦିନପାନଙ୍କ ଗଳାକୁ ଜୋରରେ ଚିପି ଦେବା ଦ୍ୱାରା ଦିନପାନଙ୍କ ମୃତ୍ୟୁ ହୋଇଯାଇଥିଲା। 2 ଭାଇ ମୃତ୍ୟୁ ହୋଇଯାଇଥିବା ଜାଣି ତାକୁ ଏକ ଜମିରେ ଫିଙ୍ଗି ଦେଇଥିଲେ। ଖଡ଼ିଆଲ ଆଇଆଇସି ଦିଲ୍ଲୀପ କୁମାର ସାହୁ ଓ ତାଙ୍କ ଟିମ୍ ତଦନ୍ତ କଲାପରେ ପ୍ରକୃତ ରହସ୍ୟ ପଦାକୁ ଆସିଥିବା ଆଇଆଇସି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏନେଇ ଖଡ଼ିଆଲ ଥାନାରେ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖଡ଼ିଆଲରୁ ମନୁ ପାଣିଗ୍ରାହୀଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।